ପଞ୍ଚମରେ ଲୋକଙ୍କ ରାଗ, ପୋଲିସ ଗାଡ଼ି ଭଙ୍ଗାରୁଜା, ପୋଲିସ ଉପରକୁ ଆକ୍ରମଣ। କିଏ ପୋଲିସ ଗାଡ଼ି ଉପରେ ଚଢ଼ି ଭଙ୍ଗାରୁଜା କରୁଛନ୍ତି ତ କିଏ ଗାଡ଼ିର କାଚ ଭାଙ୍ଗିବାରେ ଲାଗିଛି। ଘଟଣାସ୍ଥଳରୁ ଖସିବାକୁ ପ୍ରୟାସ କରିଥିଲେ ମଧ୍ୟ ବର୍ତ୍ତି ପାରିନଥିଲେ ପୋଲିସ। ଲୋକଙ୍କ ମାଡ଼ରେ ଶରତ ଥାନାର ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ରଙ୍କ ଅବସ୍ଥା ବେଶ ଗୁରୁତର। ଏହା ସହିତ ଜଣେ ହୋମଗାର୍ଡ ଏବଂ ଜଣେ କନଷ୍ଟେବଲ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ଉଦଳା ଡାକ୍ତରଖାନା, ପରେ ବାରିପଦା ସ୍ଥାନାନ୍ତର କରାଯାଇଛି। ଘେରିକି ତାପରେ ଆମର ଜଣେ ଅଫିସର ଯେଉଁ ଦାସ ମହାପାତ୍ର ସାର୍, ତାଙ୍କୁ ବାଡ଼େଇଛନ୍ତି, ତାପରେ ଛାତିରେ ବାଡ଼େଇଛନ୍ତି ଆଉ ବ୍ୟାକ୍ ସାଇଡ଼ରୁ ବାଡ଼େଇଛନ୍ତି। ଗାଡ଼ିର ଅବସ୍ଥା ପୁରା କାଚ ଫାଚ ସବୁ, ତାର ଯେଉଁ ଲାଇଟ୍ ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ସବୁ। ମୁଁ ଗାଡ଼ି ଫାଡ଼ି ଭାଙ୍ଗାଭାଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣ ମାନେ ଯିଏ ଯାହା ଘରକୁ ଯାଆନ୍ତୁ। ମୁଁ ଏଏସ୍ଆଇ, ମୁଁ ଆଉ ଆମ ଦୁଇ ଜଣ ହୋମଗାର୍ଡ, ଆମ ଷ୍ଟାଫ୍ ବି ଇଞ୍ଜୋର୍ଡ଼ ହୋଇଛନ୍ତି। ଗାଡ଼ି ତ ଭାଙ୍ଗିଦେଲେ ପୁରା ରେସ୍କ୍ୟୁ, ଆମେ ଜୀବନ ବି କଲେ ସବୁ ଲୁଚିକି ପଳେଇ ଆସିଲୁ। ତାପରେ ଡିଓ ସାହେବ ଆସି ଯାଇକି ଆମକୁ ଆଣିଲେ। ତେବେ ଏବେ ଶୁଣନ୍ତୁ, କାହିଁକି ଲୋକଙ୍କ ରୋଷର ଶିକାର ହେଲା ପୋଲିସ। ଚାଲିଥିଲା ଚୈତି ପର୍ବ, ଏକାଠି ହୋଇଥିଲେ 5000ରୁ ଅଧିକ ଲୋକ, ଚାଲିଥିଲା ଜୁଆ ଖେଳର ଆସର। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗହଳି କମେଇବାକୁ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ପୋଲିସ ଲୋକଙ୍କୁ ଘୋଡ଼ାଇବ କ'ଣ, ଓଲଟା ଲୋକେ ପୋଲିସ ଗାଡ଼ିକୁ ଘେରି ଯାଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଆକ୍ରମଣ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଆଇନକୁ ହାତକୁ ନେଲେ ଲୋକେ? ଲୋକଙ୍କ ସୁରକ୍ଷା ପାଇଁ ଆସିଥିବା ପୋଲିସ ଉପରକୁ କାହିଁକି ହେଲା ଆକ୍ରମଣ? ମୟୂରଭଞ୍ଜ ଉଦଳାରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।